କରିବା ତାଡ଼ାସନ। ତାଡ଼ାସନ ପାଇଁ ସାବଧାନ ପୋଜିସନରେ ଠିଆ ହେବା। ଦୁଇ ହାତ ଉପରକୁ ନେବା, ପଲଟାଇବା, ମୁଣ୍ଡ ଉପରକୁ ନେଇ ଆଙ୍ଗୁଠି ଗୁଡ଼ିକୁ ଇଣ୍ଟରଲକ୍ କରିବା, ପଲଟାଇବା ଏବଂ ମୁଣ୍ଡ ଉପରେ ରଖିବା। ଏବେ ନିଶ୍ୱାସ ନେବା ସାଙ୍ଗେ ସାଙ୍ଗେ ହାତ ଓ ଏଡ଼ି ଉପରକୁ ଉଠିବ। ନିଶ୍ୱାସ ଛାଡ଼ିବା ସାଙ୍ଗେ ସାଙ୍ଗେ ହାତ ଏଡ଼ି ତଳକୁ। ପୁଣି କରିବା, ନିଶ୍ୱାସ ନେବା, ହାତ ଏଡ଼ି ଉପରକୁ, ଯେତେ ଷ୍ଟ୍ରେଚିଂ କରିପାରିବେ ସେତେ ଭଲ। ନିଶ୍ୱାସ ଛାଡ଼ିବା ସାଙ୍ଗେ ସାଙ୍ଗେ ହାତ ଏଡ଼ି ତଳକୁ। ପୁଣି କରିବା, ନିଶ୍ୱାସ ନେବା, ହାତ ଏଡ଼ି ଉପରକୁ, ନିଶ୍ୱାସ ଛାଡ଼ିବା ସାଙ୍ଗେ ସାଙ୍ଗେ ହାତ ଏଡ଼ି ତଳକୁ। ଏବେ ଯେମିତି ଯାଇଥିଲୁ ସେମିତି ହିଁ ରିଟର୍ନ ଆସିବା। ତାଡ଼ାସନ। ତାଡ଼ାସନର ଅଭ୍ୟାସ ଦ୍ୱାରା ଶାରୀରିକ ଏବଂ ମାନସିକ ସନ୍ତୁଳନ ଠିକ୍ ରହେ। ମେରୁଦଣ୍ଡର ଅସ୍ଥିକୁ ଟାଣି ଠିକ୍ ଭାବରେ ସଞ୍ଚାଳନ କରି ମେରୁଦଣ୍ଡର ସମସ୍ତ ସମସ୍ୟାକୁ ଦୂର କରିଥାଏ। ଛୁଆମାନଙ୍କ ପାଇଁ ତାଡ଼ାସନ କରିବା ଲାଭଦାୟକ ହୋଇଥାଏ। ଏହି ଆସନରେ ଶରୀରରେ ଷ୍ଟ୍ରେଚିଂ ହୋଇଥାଏ ଏବଂ ମାଂସପେଶୀର ଠିକ୍ ଭାବରେ ବିକାଶ ହୋଇଥାଏ। ସେଥିପାଇଁ ହାଇଟ୍ ମଧ୍ୟ ବଢ଼ିଥାଏ। ଶରୀରର ଷ୍ଟ୍ରକ୍ଚରାଲ ବାଲାନ୍ସକୁ ଇମ୍ପ୍ରୁଭ୍ କରିଥାଏ। ମନ ଶାନ୍ତ କରିଥାଏ ଏବଂ ଏକାଗ୍ରତା ବଢ଼ିଥାଏ।